ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଆମମାନଙ୍କୁ ଆଜି କ'ଣ କହିବାକୁ ଚାହୁଁଛନ୍ତି? ପରମେଶ୍ୱରଙ୍କ ବାକ୍ୟ ହେଉଛି ପ୍ରଭୁଙ୍କର ରବ। ଆପଣମାନେ ପ୍ରଭୁଙ୍କର ରବ ଶୁଣୁଛନ୍ତି କି? ଆପଣମାନେ କ'ଣ ତାଙ୍କର ସ୍ୱର ଶୁଣୁଛନ୍ତି କି? ହାଲେଲୁୟା। ସେଥିପାଇଁ ଆମେ ପରମେଶ୍ୱରଙ୍କ ରବ ଶୁଣିବା। ପରମେଶ୍ୱରଙ୍କ ବାକ୍ୟକୁ ଆମମାନଙ୍କୁ ଗୀତ ସଂହିତା 16 ପର୍ବ ତାର 20 ପଦ। ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ, ସେ ମଙ୍ଗଳ ପାଏ। ପୁଣି ସଦାପ୍ରଭୁଙ୍କର ଯେ ନିର୍ଭର କରେ, ସେ ଧନ୍ୟ। ଯେଉଁମାନେ ସଦାପ୍ରଭୁଙ୍କ ବାକ୍ୟରେ ମନୋଯୋଗ କରନ୍ତି, ସେମାନେ ମଙ୍ଗଳ ପାଇବେ। ଆମେ ଯଦି ଏ ଜଗତ ବିଷୟରେ ମନୋଯୋଗ କରିବା, ଅଭିଶାପ ପାଇବା। ଆମେ ଲୋକମାନଙ୍କ ଉପରେ ଯଦି ଡିପେଣ୍ଡ କରିବା, ଆମେ ଅଭିଶାପ ପାଇବା। ସେଥିପାଇଁ ଆସୁ ଆମ୍ଭେମାନେ, ଆମଙ୍କର ପିତା ଅଛନ୍ତି। ଆମଙ୍କର ପିତା ଅଛନ୍ତି ଯେ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟିକର୍ତ୍ତା। ସେ ସୃଷ୍ଟି କରିବା ବାଲା, ଆମେ ତାହାଙ୍କ ନିକଟକୁ ଯାଉ। ସେଥିପାଇଁ ଆମେ ଯଦି ମଙ୍ଗଳ ପାଇବାକୁ ଚାହୁଁଛୁ, ସଫଳତା ପାଇବାକୁ ଚାହୁଁଛୁ, ସ୍ୱର୍ଗରାଜ୍ୟ ଯିବାକୁ ଚାହୁଁଛୁ, ପରମେଶ୍ୱରଙ୍କ ସହିତ ସେହି ସ୍ୱର୍ଗରାଜ୍ୟରେ ଯେ ପ୍ରବେଶ କରିବାକୁ ଚାହୁଁଛୁ, ତେବେ ଆସୁ ଆମମାନେ ନିଜକୁ ପବିତ୍ର କରିବା, ପରମେଶ୍ୱରଙ୍କ ବାକ୍ୟରେ ନିଜକୁ ମନୋଯୋଗ କରିବା, ପରମେଶ୍ୱରଙ୍କ ଉପସ୍ଥିତି ନିଜକୁ ସାବଧାନ ରଖିବା, ପରମେଶ୍ୱରଙ୍କ ଉପସ୍ଥିତି ଉପସ୍ଥିତ ହେବା। ଏହା ପରମେଶ୍ୱର ଆମମାନଙ୍କୁ କୁହନ୍ତି। ଆଉ କେଉଁମାନେ ଧନ୍ୟ? ସଦାପ୍ରଭୁଙ୍କର ଯେ ନିର୍ଭର କରେ। ଓକେ, ଯେଉଁମାନେ ସଦାପ୍ରଭୁଙ୍କର ନିର୍ଭର କରନ୍ତି, ସେମାନେ ଧନ୍ୟ। ଆମମାନେ ଏ ଜଗତର ଲୋକମାନଙ୍କ ଉପରେ ନିର୍ଭର କରିବା ନାହିଁ। କାରଣ ସେମାନେ କିଏ? ସେମାନେ ଈଶ୍ୱର ନୁହନ୍ତି। କାରଣ ସେମାନେ ମଧ୍ୟ ଆମ ପରି। ଆସୁ, ସେଥିପାଇଁ ଆମେମାନେ ସେଇ ପରମେଶ୍ୱରଙ୍କ ନିକଟରେ ନିର୍ଭର ରଖିବା, ଯେ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଏ ସାରା ଜଗତର ପିତା ଅଟନ୍ତି। ଆମେ ତାହାଙ୍କର ନିର୍ଭର ରଖୁ। ଆମେ ଯଦି ତାଙ୍କର ନିର୍ଭର ରଖିବା, ଆମେ ଧନ୍ୟ ଅଟୁ। ଆମେ ଯଦି ତାଙ୍କର ବାକ୍ୟ ପ୍ରତି ଆମେ ମନୋଯୋଗ କରିବା, ଆମେମାନେ ମଙ୍ଗଳ ପାଇବା, ଆଶୀର୍ବାଦ ପାଇବା। ଏ ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଚୁର ଭାବେ। ଆମେନ୍।